ଜୟ ଜଗନ୍ନାଥ, ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣଙ୍କ ପ୍ରିୟ ସୁଖଦେବ। ଆସନ୍ତୁ, ଏକ ନୂଆ ଭିଡ଼ିଓ ନେଇ ଚନ୍ଦନ ସେନାପତିଙ୍କ ମୁହଁରୁ ଶୁଣିବା ଆମ ମନ୍ଦିର ବିଷୟରେ। ହେଲେ କୁହନ୍ତୁ, ଆମ ଗାଁ ମନ୍ଦିର ଯେହେତୁ, ଆପଣ କହିବେ। 2009 ମସିହାରୁ ଆମର ମନ୍ଦିର ପ୍ରତିଷ୍ଠା ହେଇକି ଚାଲିଛି। ଆଜି ଆଜି ହେଉଛି ପିଲାମାନେ ସମସ୍ତେ ମିଶିକି, କ୍ଲବ୍ ପିଲା, ଗାଁ ଲୋକ ସମସ୍ତେ ମିଶିକି ଅନୁଷ୍ଠାନ କରୁ। ପ୍ରତିବର୍ଷ ଚାଲେ। ଏଇ ଗାଁ ମନ୍ଦିର ଆପଣ ଜାଗର କେମିତି ପାଳନ ହୁଏ, କେମିତି କ'ଣ ହୁଏ? ସମସ୍ତେ ଉପବାସ ରହିକି ସେମାନେ ବ୍ରତ କରନ୍ତି। ମହାଦୀପ ଉଠେ, ଏଇଟା ସବୁ ନୀତି। ଆଉ ମନ୍ଦିରର କ'ଣ କ'ଣ ହୁଏ ସବୁ, କ'ଣ ସବୁ ପ୍ରୋଗ୍ରାମ କରନ୍ତି ନା ଖାଲି? ପ୍ରୋଗ୍ରାମ ଚାଲେ, ଭଜନ କୀର୍ତ୍ତନ ହୁଏ। ଆଉ ଖାଇବା ପିଇବା କ'ଣ କରନ୍ତି ନା? ଖାଇବା ପିଇବା ଖିଚୁଡ଼ି ଭୋଗ ହୁଏ, ସମସ୍ତଙ୍କୁ ବଣ୍ଟନ କରା ହୁଏ। 700 800 ଲୋକ ଖାଆନ୍ତି ଏଠି ବର୍ଷ ସାରା। ଆଚ୍ଛା, ମନ୍ଦିରରେ ଯେଉଁ ଖେଚେଡ଼ି ଆପଣ ଖାଆନ୍ତି, ଭଲ ଲାଗେ ଆପଣଙ୍କୁ? ହଁ, ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଭଗବାନ ଆଉ କ'ଣ ଆପଣଙ୍କୁ ଭଲ ଲାଗେ ତ? ବହୁତ ଲୋକ ହୁଅନ୍ତି ଆଉ ସମସ୍ତେ ବହୁତ ଆନନ୍ଦରେ। ଆଉ ମନ୍ଦିରର ପ୍ରୋସେସିଂ ସବୁ ଭଲ ରହିଛି ଆପଣଙ୍କ ଏପଟେ? ରହିଛି ଏଠିକାର। ଯାହା ହଉ। ଆପଣ ଏଇ ଗାଁ ଲୋକ? ହଁ। ବ୍ରତ କରୁଛନ୍ତି ବୋଧେ ନିଶ୍ଚିତ। ଏଁ? ମହାଦୀପ ଉଠି ସାରିଲା ପରେ ଖାଇବେ। ଆଉ ଠିକ୍ ଅଛି। ସେ ପୁଷ୍ପାଞ୍ଜଳି ଦେଲା ପରେ ଖାଇଲେଣି, କିନ୍ତୁ ଅଛି, ମୁଁ ଉଠିଲା ପରେ ଘରକୁ ଯିବା ଆଉ କ'ଣ। ଓକେ, ବୁଝିଲେ, ଆମ ମନ୍ଦିରର ଜାଗର କେମିତି ଆଉ ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା ଏବଂ ଜାଗର ପରଦିନ ସକାଳେ ବହୁତ ଲୋକ, ବହୁତ ଭକ୍ତ ହେଇଥିଲେ ଏବଂ ସେମାନଙ୍କର ସେମାନେ ଅଳିଆ ଆବର୍ଜନା କରି ରଖିଥିଲେ ମନ୍ଦିର ଆଗ, ହାଟ ପଡ଼ିଆ ସମସ୍ତ ଆମେ ପରିଷ୍କାର କରି ଗୋପବନ୍ଧୁ ୟୁଥ୍ କ୍ଲବ୍ର ସମସ୍ତ ମେମ୍ବର ମାନେ ଆସି ଏଠି ଆମେ ଏକାଠି ହେଇ ସେଗୁଡ଼ା ସଫା କରି ପୁଡ଼ାପୁଡ଼ି କରୁଛୁ। ଏବଂ ଏ ହେଉଛି ଜାଗର ପରଦିନ ସକାଳ। ଏଇଭଳି ଭାବରେ ଆମର ଗୋପବନ୍ଧୁ ୟୁଥ୍ କ୍ଲବ୍ରେ ଆମେ ଆମ ଗାଁର କାମ କରିଥାଉ ଏବଂ ଆଗକୁ ମଧ୍ୟ କରିବା ପାଇଁ ଚେଷ୍ଟା କରିବୁ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆଗକୁ ଆମେ କ'ଣ କଲେ ଆପଣମାନଙ୍କୁ ଭଲ ଲାଗିବ, ତାହା ବିଷୟରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଏଇଭଳି ଭିଡ଼ିଓ ଆମର ଦେଖୁଥାନ୍ତୁ, ଆମକୁ ସପୋର୍ଟ କରୁଥାନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।